ଲକ୍ଷ୍ମୀସାଗର ଥାନା ପୁଲିସ ଅଭିଯୋଗକାରିଣୀଙ୍କ ଏତଲା ଆଧାରରେ ତଦନ୍ତ କରିବା ସହ ଅଭିଯୁକ୍ତ ନବକିଶୋର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ, ଗତ 25/3/2024 ତାରିଖରେ ଅଭିଯୋଗକାରିଣୀଙ୍କ ଝିଅ ତାଙ୍କ ଉପରେ ରାଗିକି ଘରୁ ପଳାଇଥିଲେ। ତାପରେ ସେ ଖୋର୍ଦ୍ଧା ରେଳ ଷ୍ଟେସନରେ ଅଭିଯୁକ୍ତ ନବକିଶୋର ପ୍ରଧାନଙ୍କ ସହ ଯୋଗାଯୋଗରେ ଆସିଥିଲେ। ସେଠାରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କର ଏକାକୀ ଥିବାର ସୁଯୋଗ ନେଇ ତାଙ୍କ ପାଇଁ ଏକ ଭଲ ଚାକିରି ଯୋଗାଇ ଦେବାର ମିଥ୍ୟା ଆଶ୍ୱାସନା ଦେଇ ପ୍ରଥମେ ତାଙ୍କୁ କଟକ, ପରେ ଆନ୍ଧ୍ରପ୍ରଦେଶ ଓ ପାରାଦୀପକୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ। ଏଥିପାଇଁ ପୀଡ଼ିତା ସମ୍ପୂର୍ଣ୍ଣ ଭାବରେ ମନା କରିଦେବାରୁ ଅଭିଯୁକ୍ତ ଜଣକ ତାଙ୍କୁ ଧମକ ଦେଇଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହେବା ପରେ ପୁଲିସ ତଦନ୍ତ କରିବା ସହ ଗତ 2005 ଏନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହେବା ପରେ ପୁଲିସ ତଦନ୍ତ କରିବା ସହ ଗତ 20/5/2024 ତାରିଖରେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଏହି ମାମଲାର ତଦନ୍ତ ଚାଲୁ ରହିଥିବା ବେଳେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଲକ୍ଷ୍ମୀସାଗର ଥାନା ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। Bureau report, Ekamra news agency.